ବହୁତ ଦିନ ହେଲା କିଛି ମିଳିବାର ନାହିଁ ତ କାମ ଟ୍ରାକ୍ଟରରେ କାମ ହେଉଛି ଆଉ ମେସିନ୍ ଲାଗିଛି ଆଉ ମୋରୁଆଡ଼ରେ କାମ ହେଉଛି ଆମେ କିଛି ନାହିଁ ପାଞ୍ଚ ବର୍ଷ ନାହିଁ କାର୍ଡ଼ ପାଇ କରିବୁ କ'ଣ ସେ ତ ତାଙ୍କ ଆଇନ ଚାଲିଛି ତାଙ୍କର ଇଏ ଚାଲିଛି ଆଉ ରାଜନୀତି ତାଙ୍କ ଫେସରେ ଚାଲିଛି ସିଏ ଆଉ ତାଙ୍କ ଲାଇନ୍ ସେ ତାଙ୍କର କାମ କରି ତାକୁ ଟାଉଟରି କରି ଖାଉଛନ୍ତି ରାଜନୀତି ତାଙ୍କର ଖାଉଛନ୍ତି ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିୟମ ବାହାରିଛି ବା ଯେଉଁ ଆଇନ ହେଇଛି 100 ଦିନର ନିଶ୍ଚିନ୍ତ କାମ ଗରିବ ଲୋକଙ୍କ ପାଇଁ ହେଇଛି ଯଦି ଏଇଟା ମେସିନ୍ ଲାଗି କାମ ହେବ ବା ଟ୍ରାକ୍ଟର ଲାଗି କାମ ହେବ ଗରିବ ଲୋକ ହିତାଧିକାରୀ ମାନେ ଠିକ୍ସେ ପାଇପାରିବେନି ତାଙ୍କର ଯେଉଁଟା ମାନେ ନୈତିକତା ଅଧିକାର ମୋ କହିବା ତ ଏଇଟା ଯଦି NRDS କାମ ହେଇଥିବ ତାହେଲେ ଜବ୍ କାର୍ଡ଼ ଧରି ମାନେ ବିଜୁ ଜନତା ଦଳର କୁଜି ନେତାମାନେ ମେସିନ୍ ସାହାଯ୍ୟରେ କାର୍ଯ୍ୟକ୍ରମ କରାଯାଉଛି ଯେଉଁଟା ଗରିବ ଲୋକମାନେ କରିବା କଥା ସେକେଣ୍ଡ କଥା ଯେଉଁଟା ହେଉଛି ଆପଣମାନଙ୍କର ଆମର ତରତ ପଞ୍ଚାୟତରେ ଏ ରୋଡ଼ କେବେ ବି ହେଇନଥିଲା ଫାର୍ଷ୍ଟ ଟାଇମ୍ ପାଇଁ ହେଲା ଗରିବମାନେ ଆଜିକା ଡେଟ୍ରେ ବସିଛନ୍ତି ଘରେ ଜବ୍ କାର୍ଡ଼ଧାରୀମାନେ କାମ କରନ୍ତୁ ଆଉ ଆଜିକା ଡେଟ୍ରେ ଯେଉଁ BJD ସରକାର ଯେଉଁ କହୁଛି ସ୍ୱଚ୍ଛ ନିର୍ମଳ ଶାସନ ଆଉ 5T ଆଧାରରେ କାମ ଆପଣ ନିଜେ ଅନୁଭବ କରୁଥିବେ 5T ଆଧାରରେ କେଉଁ ପ୍ରକାର NRDS କାମ ହେଉଛି ଏଗୁଡ଼ା ହେଉଛି ବିଜୁ ଜନତା ଦଳର କୃଷି ନେତାମାନେ ଏଠି ଗୋଚର ଜମିରୁ ମାଟି ଉଠାଇ ଏଠି ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଆଉ